କରିବା ପଦ୍ୟ ବିଭାଗର ଦ୍ୱିତୀୟ ଭାଗ, ଯାହାକି ମୁଁ ତୁମମାନଙ୍କୁ କହିଥିଲି ଯେ ମଙ୍ଗଳେ ଅଇଲା ଉଷା, ସର୍ବସହା ମାଟି ଆଉ ଜାଗବନ୍ଧନ ହାରର ସର୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ତୁମ ପରୀକ୍ଷା ନିମନ୍ତେ ଯେପରି ଭାବରେ କ୍ୱେଶ୍ଚିନ୍ ଆସିବ ଆଶା କରୁଛି ଏଇ କ୍ୱେଶ୍ଚିନ୍ ଭିତରୁ ହିଁ ତୁମର କ୍ୱେଶ୍ଚିନ୍ ଆସିବ। ନିଶ୍ଚିତ ଭାବରେ ତୁମେମାନେ ଅଭ୍ୟାସ କର ଆଉ ମୋର ପୂର୍ବରୁ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖ। ସେଥିରେ ମୁଁ ଅନେକ କ୍ୱେଶ୍ଚିନ୍ ଆନ୍ସର୍ ବି କରିଛି ଏବଂ ସରଳାର୍ଥ ବି ତୁମମାନଙ୍କ ପାଇଁ ଦେଇଛି। ପିଲାମାନେ ଯେଉଁ ସରଳାର୍ଥ ଗୁଡ଼ାକ ସର୍ବସହା ମାଟି ଆଉ ଜାଗବନ୍ଧନ ହାରା ପାଇଁ ଦେଇଛି ସେତିକି ନିହାତି ଭାବେ ଦେଖ, ତା ଭିତରୁ ତୁମର ପରୀକ୍ଷାରେ 100% ଆସିବ। ତେଣୁ ଆଶା କରୁଛି ତୁମମାନଙ୍କୁ ଆଜିର ଭିଡ଼ିଓ ମଧ୍ୟ କାମରେ ଆସିବ। ପୂର୍ବର ଭିଡ଼ିଓ ଯଦି ଦେଖିନ ତାକୁ ମଧ୍ୟ ଦେଖିନିଅ। ଗଳ୍ପ ପାଇଁ ମଧ୍ୟ ଅନେକ ଗୁଡ଼ାଏ ମୋର ଭିଡ଼ିଓ ଅଛି, ସେ ଭିଡ଼ିଓ ଗୁଡ଼ିକ ଦେଖି ନିଅ। ଇଜିଲି ତୁମେ ସବୁଗୁଡ଼ାକ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ। ବର୍ତ୍ତମାନ ଚାଲ ସର୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା। ମଙ୍ଗଳ ସମୟରେ କାହାର ଆଗମନ ହୋଇଛି? ଏଇଟା ହେଉଛି ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷାର କବିଙ୍କର ନାଁ ଜାଣିଥିବ ନିହାତି ଭାବରେ, ସ୍ୱଭାବ କବି ଗଙ୍ଗାଧର ମେହେର। ତ ଏଇଟା ମଙ୍ଗଳେ ଅଇଲା ଉଷା ଅର୍ଥାତ୍ ମଙ୍ଗଳ ସମୟରେ କାହାର ଆଗମନକୁ ଏଇଠି କୁହାଯାଇଛି। ମଙ୍ଗଳ ସମୟରେ ଉଷାର ଆଗମନ, ଉଷା ଅର୍ଥାତ୍ ତୁମର ସୂର୍ଯ୍ୟଙ୍କର ଆଗମନ ପୂର୍ବ ପ୍ରହରଟା, ପୂର୍ବ ସମୟ ଯାହାକୁ ଆମେ ପ୍ରଭାତର ପୂର୍ବ ସମୟ ଯାହାକୁ ଉଷା ଆଗମନ, ଉଷା ବୋଲି କହୁଛେ। 3ଟାରୁ 4ଟା ଭିତର ସମୟଟାକୁ ଆମେ ସାଧାରଣତଃ ଉଷା ସମୟ ବୋଲି କହୁଛେ। ହଁ, ଉଷାରୁ ସେଜ ତତ୍ପର ଛାଡ଼ି ଦିଅ ବୋଲି ଆମେ କହୁଛେ ନା। ଉଷା ଅର୍ଥାତ୍ ସୂର୍ଯ୍ୟଙ୍କର ଆଗମନର ପୂର୍ବ ସମୟ। ବୁଝିପାରୁଛ? ସୂର୍ଯ୍ୟଙ୍କୁ ନିମନ୍ତ୍ରଣ କରନ୍ତି ଉଷା ହିଁ କୁହାଯାଇଛି ଏଇ ଚାପ୍ଟରରେ। ତେବେ ପିଲାମାନେ ଏଇଠି ତ ଚାପ୍ଟର ଆମେ ଆଲୋଚନା ତ କରିପାରିବାନି, ବହୁତ ସମୟ ଏଇଠି ଚାଲିଯିବ। କେବଳ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ଦେନ୍ ଦେଖ ଦ୍ୱିତୀୟ କ୍ୱେଶ୍ଚିନ୍, ଉଷା କାହାର ଦର୍ଶନ ନିମିତ୍ତ ବ୍ୟାକୁଳ ଥିଲେ? ଜାନକୀ ବା ମାତା ସୀତାଙ୍କର ଦର୍ଶନ ନିମନ୍ତେ ବ୍ୟାକୁଳ ଥିଲେ। କାହିଁକି? ସେ ଛାଡ଼ିକି ଆସିଛନ୍ତି କାହାକୁ ନା ଅଯୋଧ୍ୟାର ରାଜ୍ୟ ସହିତ ନିଜର ସ୍ୱାମୀଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କୁ ଟିକେ କ'ଣ ସାନ୍ତ୍ୱନା ଦେବା ସହିତ ବାଲ୍ମୀକିଙ୍କ ଆଶ୍ରମରେ ପ୍ରଥମ ଦର୍ଶନ ନିମନ୍ତେ ଉଷାଙ୍କର କ'ଣ ଆଗମନ ହୋଇଛି। ଆଉ ପ୍ରଥମ ସେ ଚାହିଁଛନ୍ତି ଯେ ମା ସୀତାଙ୍କୁ କେମିତି ବାଲ୍ମୀକିଙ୍କ ଆଶ୍ରମରେ ସେ ଥରେ ଦେଖି ନେବେ। କଳକଣ୍ଠ କହିଲେ କାହାକୁ ବୁଝାଏ? କଳକଣ୍ଠ କହିଲେ ଏଠି କୋଇଲି। କଳକଣ୍ଠ କଣ୍ଠେ କହିଲା କ'ଣ କହିଲା ନା ଦରସିନ ଦିଅ ସତୀ ରାତି ପାହିଲା। କିଏ କହୁଛନ୍ତି ନା ଏଠି ପିଲାମାନେ ମଙ୍ଗଳ ଅଇଲା ଉଷାଟା ସମ୍ପୂର୍ଣ୍ଣ ରୂପରେ ଗଙ୍ଗାଧର ମେହେର ପ୍ରକୃତିକୁ ହିଁ ନିଜର ନାୟକ ରୂପରେ ଗ୍ରହଣ କରିଛନ୍ତି। ଅର୍ଥାତ୍ ପ୍ରକୃତିକୁ ହିଁ ତା'ର ପ୍ରକୃତିର ଗଛର କଅଁଳିଆ ପତ୍ରକୁ ତା'ର କ'ଣ ହାତ ବନେଇଛନ୍ତି। କୋଇଲି ଦ୍ୱାରା ସେ କଥା କୁହାଉଛନ୍ତି। ଅର୍ଥାତ୍ ପ୍ରକୃତିର ଦାନକୁ ହିଁ ନେଇକରି ସମ୍ପୂର୍ଣ୍ଣ ରୂପରେ ଏଇ ମଙ୍ଗଳେ ଅଇଲା ଉଷାରେ ସେ କ'ଣ କରିଛନ୍ତି ଲେଖିଛନ୍ତି। ଆଉ ଏଇଟା କେଉଁ ଚାପ୍ଟରରୁ କେଉଁଠୁ ଆସିଅଛି, କେଉଁ ଉତ୍ସର୍ଗରୁ ଆସିଅଛି? ମଙ୍ଗଳେ ଅଇଲା ଉଷାଟା ହେଉଛି ତାଙ୍କର ଗୋଟେ କାବ୍ୟ ବହି, ଜାଣିଥିବ କାବ୍ୟ ତପସ୍ୱିନୀ କାବ୍ୟ। ତା'ର 4ର୍ଥ ସର୍ଗରୁ ଏଇ ମଙ୍ଗଳ ଅଇଲା ଉଷାଟାକୁ କ'ଣ କରାହେଇଛି ନିଆଯାଇଛି। ଆଉ ଏଠି ସମ୍ପୂର୍ଣ୍ଣ ରୂପରେ ଗଙ୍ଗାଧର ମେହେର ପ୍ରକୃତିକୁ ହିଁ ମାନବର ଚରିତ୍ର ଦେବା ପାଇଁ କ'ଣ କରିଛନ୍ତି ଚେଷ୍ଟିତ କରିଛନ୍ତି। ଆଉ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ପ୍ରକୃତିକୁ ସମ୍ପୂର୍ଣ୍ଣ ରୂପରେ ମାନବ ରୂପରେ ଅବତାରଣା କରିଛନ୍ତି। ହେଲା, ଉଷା କେଉଁ ବସ୍ତ୍ର ଧାରଣ କରିଛନ୍ତି? ଉଷା କେଉଁ ବସ୍ତ୍ର ଧାରଣ କରିଛନ୍ତି ନା କଷାୟ ବସ୍ତ୍ର, ଯାହାକୁ ଆମେ ଲାଲ ରଙ୍ଗର ପାଟ ବସ୍ତ୍ର ବୋଲି ମଧ୍ୟ କହୁଛେ। ଅରୁଣ କଷାୟ ବାସ ନୁହଁ କି? ଅରୁଣ କଷାୟ ବାସ କୁସୁମନ୍ତୀ ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି। ମାନେ ପିଲାମାନେ ଗୀତଟି ତ ଆଲୋଚନା ଏଠି ପୁରା କରିପାରିବାନି। ତ କେଉଁ ବସ୍ତ୍ର ଧାରଣ କରିଛନ୍ତି ନା କଷାୟ ବସ୍ତ୍ର। ଅରୁଣ କଷାୟ ଯଦି ତୁମର ପରୀକ୍ଷାରେ ତୁମେ ଅରୁଣ କଷାୟ ବି ଲେଖିପାର, କଷାୟ ବି ଲେଖିପାର। ଦେନ୍ ଯୋଗେଶ୍ୱରୀ କହିଲେ ଏଠାରେ କାହାକୁ ବୁଝାଯାଏ ନା ଉଷାଙ୍କୁ ହିଁ ଆମେ ଏଠି ଯୋଗେଶ୍ୱରୀ ବୋଲି କହୁଛେ। ଯେତେବେଳେ ଉଷାଙ୍କର ଆଗମନ ଘଟିଛି ସେ ଯୋଗେଶ୍ୱରୀର ବସ୍ତ୍ର ତୁମେ ଜାଣିଛ ଖସବସ୍ତ୍ର ତପସ୍ୱିନୀ ଯୋଗୀମାନଙ୍କର ଯେଉଁ ବସ୍ତ୍ର, ସେଇ ବସ୍ତ୍ର ରୂପରେ ତାଙ୍କର କ'ଣ ମୁହଁଟି କ'ଣ କରୁଛି ପ୍ରସ୍ଫୁଟିତ ହେଇଥାଏ। ତେଣୁ ଏଠି ଯୋଗେଶ୍ୱରୀ ବୋଲି ଉଷାଙ୍କୁ କୁହାଯାଇଛି। କାହା ନିର୍ଦ୍ଦେଶରେ ସୁରଭି ନୃତ୍ୟ କରୁଥାଏ ନା ଉଷାଙ୍କର ନିର୍ଦ୍ଦେଶରେ ସୁରଭି ନୃତ୍ୟ କରୁଥାଏ। ସମୀର ସଙ୍ଗୀତ ଗାଏ ଉଷାଙ୍କର ନିର୍ଦ୍ଦେଶରେ ହିଁ। ଭ୍ରମଣ ମଧ୍ୟ ବୀଣା ବଜାଏ ଉଷାଙ୍କର ନିର୍ଦ୍ଦେଶରେ ହିଁ। କୁମ୍ଭାଟୁଆ ମଧ୍ୟ
କ'ଣ ସ୍ତବ ପାଠ କରେ ମଧ୍ୟ ଉଷାଙ୍କର ନିର୍ଦ୍ଦେଶରେ ହିଁ ସମସ୍ତେ କରିଥାନ୍ତି, ଉଷାଙ୍କର ନିର୍ଦ୍ଦେଶରେ ହିଁ। ତେଣୁ କିଏ ସଙ୍ଗୀତ ଗାନ କରୁଥିଲା ନା ସମୀର। ସ୍ତବ ପାଠ କିଏ କରିଲେ ଓ କିଏ ଭାଟ ରୂପେ ଆସିଥିଲେ? ପିଲାମାନେ ତୁମର ବହିରେ ଭଲସେ ଦେଖିବ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ହିଁ ଭାଟ ରୂପରେ ଆସିକି ପ୍ରଥମେ ସ୍ତବ ପାଠ ଆରମ୍ଭିଲା। କଳିଙ୍ଗ ଅଇଲା ପାଟ ମାଗଧ ବେଶେ, କଳିଙ୍ଗ ଶ୍ରେଷ୍ଠ ଭାଟ ଅର୍ଥାତ୍ ମାଗଧ ରୂପରେ ସେ ଆସିଥିଲା। ଯେମିତି ଜଣେ ଗାଇବ ତା ସହିତ ଅନ୍ୟମାନେ ପାଳିଆ ଧରିକି ଗାଇବେ, ସେମିତି ରାଜାଙ୍କର ଜୟ ଜୟଗାନ କରିବା ଭାଟ ରୂପରେ ସେ ଆସିଥିଲେ। ସ୍ତବ ପାଠ କିଏ କରିଲେ, କିଏ ଭାଟ ରୂପରେ ଆସିଥିଲେ? ଏଠି କୁମ୍ଭାଟୁଆ ସ୍ତବ ପାଠ କରିବା। ଆଉ ମାଗଧ ବେଶରେ ଶ୍ରେଷ୍ଠ ଭାଟ ରୂପରେ କିଏ ଆସିଥିଲେ କହିଲା ମାନେ ନିହାତି ଭାବେ ତୁମେ ଲେଖିବ କଜଳପାତି ବା କଳିଙ୍ଗ, ଯାହାକୁ ଆମେ କଳିଙ୍ଗ ବୋଲି ମଧ୍ୟ କହୁଛେ। ଏଠାରେ ବ୍ରହ୍ମଚାରିଣୀ କାହାକୁ କୁହାଯାଇଛି? ବ୍ରହ୍ମଚାରିଣୀ କାହାକୁ କୁହାଯାଇଛି ନା ଅନୁକମ୍ପା, ମାତା ଅନୁକମ୍ପାକୁ, ଯିଏ ବାଲ୍ମୀକିଙ୍କ ଆଶ୍ରମରେ ଅବିବାହିତ ଥିଲେ, ଯାହାକୁ ସୀତାମା ମା ରୂପରେ କ'ଣ କରୁଥିଲେ, ତାଙ୍କ ଚରଣ ବନ୍ଦନା କଲେ। ଯେମିତି ନମି ଅନୁକମ୍ପା ପରେ ବନ୍ଦିଲେ ଉଷାର ପଦ ସବିନମରେ, ଅର୍ଥାତ୍ ଅନୁକମ୍ପାକୁ ସେ ମା ରୂପରେ ପ୍ରଣାମ କରୁଛନ୍ତି, ତାପରେ ଉଷାଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି। ଆଉ ସିଏ ହିଁ ଏଠି ବ୍ରହ୍ମଚାରିଣୀ, ବ୍ରହ୍ମଚର୍ଯ୍ୟା ଯିଏ ପାଳନ କରେ, ଅର୍ଥାତ୍ ବିବାହିତା ବୈବାହିକ ଜୀବନ ଭିତରେ ଯେଉଁମାନେ ବନ୍ଧନ ହେଇନାହାନ୍ତି ସେମାନଙ୍କୁ ଆମେ ବ୍ରହ୍ମଚାରିଣୀ ରୂପ ପ୍ରଦାନ କରୁଛେ, ବ୍ରହ୍ମଚାରିଣୀର ଆଖ୍ୟା ଆମେ ପ୍ରଦାନ କରୁଛେ। ତ ସେମିତି କିଏ ଥିଲେ ନା ଅନୁକମ୍ପା ଥିଲେ, ଯିଏକି ବାଲ୍ମୀକିଙ୍କ ଆଶ୍ରମରେ ଥିଲେ, ଆଉ ଯାହାକୁ ମା ସୀତା କ'ଣ ମା ରୂପରେ ସମ୍ବୋଧନ କରୁଥିଲେ। କାହାକୁ ତିମିର ବିଧ୍ୱଂସୀ ବୋଲି କୁହାଯାଇଛି ନା ଉଷାଙ୍କୁ। ପିଲାମାନେ ଉଷାଙ୍କୁ ହିଁ ତିମିର ବିଧ୍ୱଂସୀ, ତିମିର ଅର୍ଥାତ୍ ଅନ୍ଧାର, ଅନ୍ଧାରକୁ ଯିଏ ବିଧ୍ୱଂସ କରେ ଅର୍ଥାତ୍ ନାଶ କରେ। କିଏ ଅନ୍ଧାରକୁ ନାଶ କରେ ନା ଉଷା ନାଶ କରନ୍ତି। ଉଷା କେମିତି ନାଶ କରିବେ ନା ଉଷାଙ୍କର ଆଗମନ ପରେ ଉଷା ହିଁ ଆମନ୍ତ୍ରଣ ବା ନିମନ୍ତ୍ରଣ ଦିଅନ୍ତି କାହାକୁ ନା ସୂର୍ଯ୍ୟଦେବଙ୍କୁ, ବୁଝିପାରୁଛ। ତେଣୁ ସିଏ ହିଁ ତିମିର ବିଧ୍ୱଂସୀ ଏଠି, ବୁଝିପାରୁଛ। କ'ଣ ସେଠି ଆମର ଗୋଟେ ପଙ୍କ୍ତି ଅଛି, ବୋଇଲେ ତାକୁ ପ୍ରଶଂସି ତୁମେ ହିଁ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। ତୁମର ଆଗମନରେ ହିଁ ତୁମେ ହିଁ ଅନ୍ଧାରକୁ ଦୂର କର, ତୁମର ଆଗମନ ସକାଶେ ତୁମେ କ'ଣ କର ନା ରବିଙ୍କୁ ମଧ୍ୟ ଆସିବା ନିମନ୍ତେ ନିମନ୍ତ୍ରଣ ପତ୍ରଟି ପ୍ରଦାନ କର, ବୁଝିପାରୁଛ। ତ ନିହାତି ଭାବେ ଏଠି ଉଷାଙ୍କୁ ହିଁ କୁହାଯାଇଛି ତୁମେ ହିଁ ତିମିର ବିଧ୍ୱଂସୀ ବୋଲି, ଅନ୍ଧାରକୁ ତୁମେ ହିଁ ଧ୍ୱଂସ କର। ତମସା କ'ଣ ଜାଳି ମାଙ୍କ ନିମନ୍ତେ ଅପେକ୍ଷା କରିଥିଲା, ନା ତମସା କ'ଣ ଚାଲିଥିଲା ନା ପ୍ରଭାତୀ ତାରାକୁ ନିଜର କ'ଣ ମଙ୍ଗଳ ପ୍ରଦୀପ, ଯେମିତି ଘରକୁ କିଏ ଆସିଲେ ଯେମିତି ଆମେ ଜାଳୁ, ସେମିତି ସେ ମଙ୍ଗଳ ପ୍ରଦୀପ ଜାଳି ଅପେକ୍ଷା କରିଥିଲା। ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପରେ କାହାକୁ ଜାଳିଥିଲା ନା ପ୍ରଭାତୀ ତାରା। ପ୍ରଭାତୀ ତାରା ମାନେ ତୁମେ ଯେତେବେଳେ ସକାଳୁ ଉଠୁଛ ଦେଖିଥିବ ନିହାତି ଭାବରେ ଗୋଟେ କୁଆଁ ତାରା ତୁମର ଉତ୍ତର ଦିଗରେ ଦେଖାଯାଏ, ତାକୁ ହିଁ ଆମେ ପ୍ରଭାତୀ ତାରା ବୋଲି କହୁଛି। ତ ସେ ଗୋଟିଏ ତାରାକୁ ହିଁ ତୁମେ ସକାଳେ ଦେଖିପାରିବ। ତମସା କ'ଣ ଜାଳି ମାଙ୍କ ନିମନ୍ତେ ଅପେକ୍ଷା କରିଥିଲା ପ୍ରଭାତୀ ତାରା। କିଏ ନିଜକୁ ଭାଗ୍ୟବତୀ ବୋଲି କହିଛନ୍ତି ନା ତମସା ଯେତେବେଳେ ଅପେକ୍ଷା କରିଛନ୍ତି, ଆଉ ସୀତାମା ତାଙ୍କ କୋଳ ମଣ୍ଡନ କରିଛନ୍ତି, ସେଠି ଯେତେବେଳେ ସ୍ନାନ ନିମନ୍ତେ ପ୍ରବେଶ କରିଛନ୍ତି, ତ ସେତେବେଳେ ତମସା ନିଜକୁ ଭାଗ୍ୟବତୀ ବୋଲି ମନେ କରିଛି। କ'ଣ କହୁଛନ୍ତି ପୁଣି, ନିଜକୁ ଭାଗ୍ୟବତୀ ବୋଲି ମନେ କରି କହୁଛନ୍ତି, ହେ ମା ରାଜଲକ୍ଷ୍ମୀ, ତୁମ ସକାଶେ କରିବ ଅଙ୍କ ବିହାରେ ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତୋ ସକାଶେ ମୁଁ ଆଜି ଭାଗ୍ୟବତୀ ହେଇଗଲି, ମୁଁ କ'ଣ ହେଇଗଲି ପବିତ୍ର ହେଇଗଲି, ଧନ୍ୟ ହେଇଗଲି ବୋଲି କାହାକୁ କହୁଛନ୍ତି? ମା ଜାନକୀଙ୍କୁ କହୁଛନ୍ତି। କିଏ କହୁଛନ୍ତି ନା ତମସା। ତେଣୁ ତମସା ନଦୀ କହୁଛନ୍ତି ଯେ ମୁଁ ଭାଗ୍ୟବତୀ ବର୍ତ୍ତମାନ। ମଙ୍ଗଳ ଆଇଲା ଉଷା କବିତାର କବି କିଏ ନା ସ୍ୱଭାବ କବି ଗଙ୍ଗାଧର ମେହର। ଏହି କାବ୍ୟଟି କେଉଁଠାରୁ ଆସିଅଛି ନା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ। ମଙ୍ଗଳ ଅଇଲା ଉଷା କବିତାଟି କବି କାହାକୁ ନାୟିକା କରିଛନ୍ତି? ମଙ୍ଗଳ ଅଇଲା ଉଷା କବିତାର କବି ନା ପ୍ରକୃତିକୁ ହିଁ ମାନବର ରୂପ ପ୍ରଦାନ କରିଛନ୍ତି, ତାକୁ ହିଁ ନାୟିକା ରୂପରେ ଏଠାରେ କ'ଣ କରିଛନ୍ତି ପ୍ରଦର୍ଶନ କରିଛନ୍ତି। ପାଟ ମଗଧ ରୂପରେ କିଏ ଆସିଥିଲା? ପାଟ ମଗଧ ରୂପରେ ମୁଁ କହିଥିଲି ପୂର୍ବରୁ ବି କଳିଙ୍ଗ ବା କଜଳପାତି ଆସିଥିଲା। ହେଲେ
ବର୍ତ୍ତମାନ କେଉଁ ଧ୍ୱନିକୁ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ତୁଳନା କରାଯାଇଛି? ପିଲାମାନେ ଓଁକାର ଧ୍ୱନି, କାହିଁକି ସବୁ ଦେବତାଙ୍କର ବାସ ହେଉଛି ଓଁକାର ଧ୍ୱନି। ସବୁ ଧ୍ୱନିର ଆରମ୍ଭ ହେଉଛି ଓଁକାର ଠାରୁ। ତେଣୁ ଓଁକାର ଧ୍ୱନି ଏମିତି ଏକ ଧ୍ୱନି ଯାହାକି କୋଡ଼ି କୋଡ଼ି ଶୁଭିବ, ବୈକୁଣ୍ଠକୁ ମଧ୍ୟ ଶୁଭିବ। ଅନନ୍ତ ଶ୍ରୁତି କି ଗତି ଅର୍ଥାତ୍ ଅନନ୍ତର ପାତାଳ ରୂପ କ'ଣ ଲୋକକୁ ମଧ୍ୟ ତାହା କ'ଣ ହେବ, ମୁଖ ନିଃସୃତ ବାଣୀ ପରି ସେଠି ମଧ୍ୟ ଯାଇ ପହଞ୍ଚିଯିବ। କେଉଁଟା ନା ଓଁକାର ଧ୍ୱନି। ତ ଯେମିତି ଲାଗୁଛି ସରସ୍ୱତୀଙ୍କର ବୀଣାରୁ ଯେମିତି ଝଙ୍କାର ଗୋଟିଏ ଯେମିତି ତାର ଯେମିତି ବାଜିଗଲେ ଯେମିତି କମ୍ପିଯାଏ, କମ୍ପନ ହୋଇଯାଏ, ସେମିତି ଚାରିଆଡ଼େ କମ୍ପି ଯିବ ବା କମ୍ପି ଗଲା ବୋଲି କ'ଣ କୁହାହେଉଛି? ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ତେଣୁ ଓଁକାର ଶବଦ କୁ ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। ଓଁକାର ଧ୍ୱନି କେଉଁଠାରେ ଶୁଭୁଥିବା କଥା ଏଠାରେ କୁହାଯାଇଛି? ନା ବୈକୁଣ୍ଠ ଆଉ ଅନନ୍ତପୁର। ମୁଁ ତ କହିଲି ତମସା କିଏ? ନା ତମସା ଏକ ପବିତ୍ର ନଦୀ। ତମସା ଏକ ନଦୀ ଯିଏକି ଯାହାକୁ ସେଠି ଧାଇ ବୋଲି କୁହାଯାଇଛି। କାହାର? ନା ବାଲ୍ମୀକିଙ୍କ ଆଶ୍ରମର ସିଏ ଧାଇ ମାତା ବା ଧାତ୍ରୀ ବୋଲି ତାକୁ ମଧ୍ୟ କୁହାଯାଇଛି। ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ନା ନିହାର ରୂପକ ମୁକ୍ତା। କେଉଁଥିରେ ଧରି ଆସିଛନ୍ତି? ନା କରପଲ୍ଲବ। କରପଲ୍ଲବ ଏଠି କାହାକୁ କୁହାଯାଇଛି? ନା ଗଛର କଅଁଳିଆ ପତ୍ରକୁ କରପଲ୍ଲବ, କଅଁଳିଆ ପତ୍ରକୁ ପଲ୍ଲବ କର ବୋଲି କୁହାଯାଇଛି। ହେଲା, ସେଇଥିରେ କ'ଣ ଧରି ଆସିଛନ୍ତି? ନା ଶିଶିର ରୂପକ ମୁକ୍ତା। ସକାଳ ସମୟରେ ଯେଉଁ ଶିଶିର ଟିକେ ପଡ଼ିଥାଏ ତାକୁ ନେଇକି ସେ ଆସିଛନ୍ତି, ଶିଶିର ରୂପକ ମୁକ୍ତା। ହେଲା, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ନିହାର ରୂପକ ମୁକ୍ତା। ସେ ଯେଉଁଟାକୁ ମୁଁ ଶିଶିର ବୋଲି କହିଲି, ସେଇ ଶିଶିରଟିକୁ ନେଇ ଆସିଛନ୍ତି। ତ ଜାଗବନ୍ଧନ ହାରାକୁ ବର୍ତ୍ତମାନ ଆମେ ଦେଖିବା। ତାର କବିତାର କବି କିଏ? ନା ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅବାନ୍ତର, ଯେଉଁ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହି କବିତାର କବିଙ୍କର ଏକ କାବ୍ୟକୃତିର ନାମ ତୁମେ ଯାହା ବି ଲେଖିପାର, ଅବାନ୍ତର ତ ମନେ ରଖିପାରିବ, ଅବାନ୍ତରଟି ଲେଖିଦେବ। ଛାଇର ଛିଟା, ଅଲଡ଼ା ଲୋଡ଼ା, ଅବାନ୍ତର, ଏହିପରି ତାଙ୍କର ଅନେକ ପୁସ୍ତକର ନାମ ତୁମେ ଲେଖିପାରିବ। କବି ଏଠାରେ କାହାକୁ ଜାଗ୍ରତ ହେବାକୁ କହିଛନ୍ତି? ନା ନବତାରୁଣକୁ ଏଠାରେ ଜାଗ୍ରତ ହେବା ପାଇଁ କହିଛନ୍ତି। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହାରା, ବକ୍ଷ ଶୁଣିତେ ଲକ୍ଷ ଜୀବନ ଖେଳାଅ। ଆଲୋକ ଧାରା ସମସ୍ତଙ୍କ ଜୀବନରେ ଲକ୍ଷ ଲକ୍ଷ ଶୋଣିତ ଶୋଷିତମାନଙ୍କର ଜୀବନରେ ତୁମେ ଆଲୋକର ଜଳରାଶି ଜଳଧାରା ଖେଳାଇ ଦିଅ, ତାଙ୍କ ମୁହଁରେ ହସ ଟିକେ ଫୁଟେଇ ଦିଅ। କାହାକୁ କହୁଛନ୍ତି? ନା ନବୀନ ଯୁଗର ତରୁଣମାନଙ୍କୁ। ପିଲାମାନେ ଏଠି ଆଉ ଆମେ ଚାପ୍ଟର ଆଉ ଏଠି ଆଲୋଚନା ତ ବିଶେଷ କରିପାରିବାନି। ଆମେ ବର୍ତ୍ତମାନ କେବଳ କ୍ୱେଶ୍ଚିନ୍ ଆନ୍ସର୍ କରିବା। କାହିଁକି ମୁଁ ଯେତେବେଳେ ଆଲୋଚନା କରୁଛି ମୁଁ ଦେଖୁଛି ମୁଁ ତା ଭିତରେ ପୁରା ବୁଡ଼ି ଯାଉଛି ଆଉ ତୁମ ସହିତ ଆଲୋଚନାରେ ବି ଲାଗିଯାଉଛି। କେଉଁଠାରେ ଆଲୋକଧାରା ଖେଳାଇବା କଥା କୁହାଯାଇଛି? ଶୋଣିତ ବକ୍ଷରେ। ଶୋଣିତ ଅର୍ଥାତ୍ ଲକ୍ଷ ଲକ୍ଷ ଜୀବନରେ ଅର୍ଥାତ୍ ଶୋଷିତମାନଙ୍କର ଯେଉଁମାନେ କ'ଣ ହେଇଛନ୍ତି? ଲାଞ୍ଛିତ, ବାଞ୍ଛିତ, ଶୋଷିତ ହେଇଛନ୍ତି, ସେମାନଙ୍କର ମନରେ ଟିକେ ଆଲୋକର ଧାରା, ହୃଦୟରେ ଆଲୋକର ଧାରା ଖେଳାଇବା ପାଇଁ କୁହାଯାଇଛି। ତେଣୁ ଶୋଷିତଙ୍କ ବକ୍ଷରେ ବା ଶୋଣିତଙ୍କ ବକ୍ଷରେ ବୋଲି ଲେଖିପାରିବ। ଶୋଣିତ ବକ୍ଷରେ ଲେଖିବ। କ'ଣ ଲୁପ୍ତ କରିବା କଥା କୁହାଯାଇଛି? ଜାତି ଉପଜାତି। ଜାତି ଉପଜାତିକୁ ଲୁପ୍ତ କରିଦିଅ ବୋଲି କୁହାଯାଇଛି। ଲୁପ୍ତ ହେଉ ଜାତି ଉପଜାତି ଖଣ୍ଡିତ ଶତଦେଶ। ଏ ଦେଶ ଯେଉଁ ଖଣ୍ଡ ହୋଇ ସେ ତାକୁ ଲୁପ୍ତ କରିଦିଏ। ଜାତି ଉପଜାତି ସକାଶେ ଆମ ଦେଶ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ତାକୁ ପୁଣି ଏକ କରିବାକୁ ହେଲେ ଆମକୁ ଜାତି ଉପଜାତି ପ୍ରଥାକୁ ଉଠାଇବାକୁ ପଡ଼ିବ। କେଉଁଠାରେ ଅମର ଗାନ ଗାଇବା କଥା କୁହାଯାଇଛି? ନା ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ସରିଷୁ ସଞ୍ଚିତ ଅପମାନ। ତ ମରଣ ଦୁଆରେ ରହିକି ଆମେ କ'ଣ ଗାଇବା? ଅମର ଗାନ ଗାଇବା। ଭାରତ ମାତାର ବିଜୟର ଧ୍ୱଜା ଆମେ ଉଡ଼ାଇବା। କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ନା ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ ବୋଲି ଏଠାରେ କୁହାଯାଇଛି। ମରୁପଥରେ କ'ଣ ସୃଷ୍ଟି କରିବା କଥା କୁହାଯାଇଛି? ନା ମରୁପଥରେ ତୁମେ ନିର୍ଝରିଣୀ କରିଦିଅ। ଯେମିତି ମରୁପଥ ଯେମିତି ଶୁଷ୍କ ମରୁଭୂମିରେ ତୁମେ ଜଳଧାରା ବୁହାଇ ଦିଅ, ଯେଉଁଠି ସମସ୍ତେ ଆମେ କାହା ବିଷୟରେ ଚିନ୍ତା କରିବା କଥା କହୁଛି? ନା ଦେଶ ବିଷୟରେ ଚିନ୍ତା କରିବା। ଏଇ ଲକ୍ଷ ଶୋଣିତଙ୍କ ଜୀବନରେ ହସ ଟିକେ ଖେଳାଇବା ପାଇଁ ଆମେ ସତ ଚେଷ୍ଟା କରିବା। ସେଇ ଜିନିଷ ସେ ବାରମ୍ବାର କହୁଛନ୍ତି। କ'ଣ କହୁଛନ୍ତି? ନା ଶୋଷଣମୁକ୍ତ ଶ୍ରେଣୀହୀନ ସମାଜଙ୍କ ମନରେ କ'ଣ? ନା ମାନବବାଦର ପରିଚୟ ଆମକୁ ଦେବାକୁ ପଡ଼ିବ। ସମସ୍ତେ ମାନବବାଦୀ ହେବା, ସମସ୍ତେ ଜୟଗାନ କରିବା, ଆଉ ଶୋଣିତ ଆଉ ଶୋଷିତମାନଙ୍କ ର ଭେଦଭାବ ଆଉ କୌଣସି ନ ରଖି ସମସ୍ତେ ଏକ ବୋଲି ଆମେ ଯେମିତି କ'ଣ କରିବା? ଜୟଗାନଟି କରିବା।
ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ନା ତନ୍ଦ୍ରା ପରଶକୁ ଭିନ୍ନ କରିବା ପାଇଁ କୁହାଯାଇଛି। କାହାକୁ ଏଠାରେ ସନ୍ଧାନୀ ବୋଲି କୁହାଯାଇଛି? କବି ନବୀନ ଯୁଗର ତରୁଣମାନଙ୍କୁ ହିଁ କହିଛନ୍ତି ଯେ ତୁମେ ହିଁ ସନ୍ଧାନୀ, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟିକେ ଶିର ସମ୍ମୁଖ ତୁମ କୁହେଳି ରଚଇ। ମୋହ ମମତାର ନୀର, ତୁମର ଯେଉଁ ମନରେ ମୋହ ମମତାର ନୀର, ତୁମର ଘର ତ ତୁମକୁ ବାନ୍ଧି ରଖିଛି ତୁମ ଗୋଡ଼, ତୁମେ ତାକୁ ଫିଟେଇ ଦିଅ। ସେଇ ବନ୍ଧନରୁ ତୁମେ କ'ଣ ମୁକ୍ତ ହେଇଯାଅ, ଆଉ ଦେଶବାସୀ ଜନତାଙ୍କୁ ତୁମେ ମୁକ୍ତ କରିବା ପାଇଁ ଚେଷ୍ଟା କର, ଆଉ ଆମର ଦେଶକୁ କ'ଣ ବିପଦରୁ ଉଦ୍ଧାର କର। ଅର୍ଥାତ୍ ଯେଉଁ ପରାଜିତ ହୋଇଅଛି ତାକୁ ପରାଜିତରୁ ମୁକ୍ତ କରିବା କଥା ସେ ବାରମ୍ବାର କହୁଛନ୍ତି। କାହାକୁ ଏଠାରେ ସନ୍ଧାନୀ ବୋଲି କହିଛନ୍ତି? ନା ନବୀନ ଯୁଗର ତରୁଣମାନଙ୍କୁ। ବର୍ତ୍ତମାନ ଆସିବା ସର୍ବସାହା ମାଟି। ସର୍ବସାହା ମାଟି କବିତାର କବି କିଏ? ନା ବିଦ୍ୟୁତ୍ ପ୍ରଭା ଦେବୀ। ଏହି କବିତାର କେଉଁ ପୁସ୍ତକରୁ ଅଣାଯାଇଛି? ମାଟି ପାଣି ପବନ। କେଉଁଠାରୁ ଆସୁଛି, କେଉଁ ସ୍ୱର୍ଗରୁ ଆସୁଛି, କେଉଁ ପୁସ୍ତକରୁ ଅଣାଯାଇଛି ତାକୁ ଟିକେ ଦେଖିବ। କବି ପରିଚୟରେ ସାଧାରଣତଃ କବିଙ୍କର ନାମ ଆସେ, କବିଙ୍କର କିଛି କୃତି ଲେଖିବା ପାଇଁ ଆସିବ, କିମ୍ବା କବି ଏଇ କବିତାଟି କେଉଁ ପୁସ୍ତକରୁ ଆସିଅଛି ଏହିପରି ଭାବରେ ତୁମର ଆସିବ। ଏତିକି ତୁମେ କବି ପରିଚୟରେ ଜାଣିଥିବା ଦରକାର। ଏହି କବିତାରେ ମାଟିକୁ କାହା ସହିତ ତୁଳନା କରାଯାଇଛି? ନା ମାଟିକୁ ମା ସହିତ ତୁଳନା କରାଯାଇଛି। ମାଟିକୁ କାହା ସହିତ ତୁଳନା କରାଯାଇଛି? ନା ମାଟିକୁ କୁହାଯାଇଛି। ବିଦ୍ୟୁତ୍ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ସଞ୍ଚୟନ। ସର୍ବସାହା ମାଟି କବିତାର କବି କିଏ? ନା ନିଜେ ବିଦ୍ୟୁତ୍ ପ୍ରଭା ଦେବୀ। ଦେନ୍ କିଏ ଅମାପ ଧରିବା କଥା କୁହାଯାଇଛି? ନା ମାଟି ମା ଅମାପ ଧରିଛି। ଅମାପ ଧରିଛି, ଅମାପ ଅର୍ଥାତ୍ ଅସଂଖ୍ୟ, ଯାହାକୁ ତୁମେ କ'ଣ କରିପାରିବନି? କଳନା କରିପାରିବନି, ଗଣି ପାରିବ ନାହିଁ। ଅମାପ ହେଲା, ଅମାପ ଧରିଛୁ ଦିଏ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତୁ ଯେପରି ଧୈର୍ଯ୍ୟର ତୁ କ'ଣ ମୂର୍ତ୍ତିମୟୀ, ତୋ ଧୈର୍ଯ୍ୟରୁ ମୋତେ କିଛି ଦେଇଦେ, ମୋ ଛାତିକୁ ମଧ୍ୟ ସେମିତି ଶକ୍ତିଶାଳୀ ବନେଇ ଦେ, ଯଦ୍ୱାରା ମୁଁ ମଧ୍ୟ ଦୁଃଖ ସହି ଜଗତର ହିତ ନିମନ୍ତେ ଲାଗି ପଡ଼ିବି କ'ଣ ଦିନ ରାତି। କିଏ କହୁଛନ୍ତି? ଏଠି କବି କହୁଛନ୍ତି। ଦେନ୍ କାହାର ପ୍ରାଣକୁ କଅଁଳ ପତ୍ର ସହ ତୁଳନା କରାଯାଇଛି? ନା ମାଟି ମାଆର ପ୍ରାଣକୁ କଅଁଳ ପତ୍ର ସହିତ ତୁଳନା କରାଯାଇଛି। କ'ଣ କହୁଛନ୍ତି? ଦେହ ସିନା ତୋର ପାହାଡ଼ ପଥର, କଅଁଳ ପତ୍ର ପ୍ରାଣ, ତ ଦେହଟା ସିନା ପାହାଡ଼ ପଥର, ଅର୍ଥାତ୍ ଭୂମି ରୂପକୁ ଏଠାରେ କୁହାଯାଇଛି। ମାଟି ଉପରେ ତୁମର ପାହାଡ଼ ପର୍ବତ ଉପତ୍ୟକା ଏସବୁ ରହିଛି, ଯାହାର କ'ଣ ଛୁଇଁଲେ ଆମକୁ କ'ଣ ସେ ଲାଗେ? ଶକ୍ତ ଲାଗେ, ଯେମିତି ପଥର ପରି। ପାହାଡ଼ ପଥରରେ ହିଁ ତୋର ଶରୀରଟି ଭରପୁର ଅଛି, ତା ଭିତରେ ତୋର କଅଁଳ ହୃଦୟଟିଏ ଅଛି, ଯେଉଁ ହୃଦୟ ସକାଶେ ଆମେ ଯେତେ ତୋ ଦେହରେ ଅଳି ଅର୍ଦଳି କରୁଛୁ, ତୋ ଉପରେ ଯେତେ ଆମେ ଧୃଷ୍ଟାମି କରୁଛୁ, ତୁ ସବୁ ଆମର ଧର୍ତ୍ତବ୍ୟ ଅପରାଧକୁ ତୁ କ୍ଷମା କରିଦେଉଛୁ। ତେଣୁ ତୁ ହିଁ ମା ଜଣେ ଯିଏକି ଆମର ସବୁ ଦୋଷକୁ କ୍ଷମା କରିଦେଉଛୁ। ତୋର କାହିଁକି କ୍ଷମା କରିଦେଉଛୁ? ନା ତୋ ପାଖରେ କଅଁଳିଆ ହୃଦୟଟିଏ ଅଛି, ପ୍ରାଣଟିଏ ତୋର ଅଛି। ବୁଝିପାରୁଛ? କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି ବୋଲି କହିଛନ୍ତି? ନା ତପ କର୍ମ ହେତୁ ଏ ଦେଶକୁ ବୁଲିବାକୁ ଆସିବା କଥା ସେ କହୁଛନ୍ତି। କ'ଣ କହୁଛନ୍ତି? କେତେ ତପ କରି ଏଇ ଜନ୍ମରେ ଆସିଛି ତ ଦେଶେ ବୁଲି। କିଏ କହୁଛନ୍ତି? ନା କବି କହୁଛନ୍ତି ଯେ ତପ କରିଥିବାରୁ, ମୋର ତପକର୍ମ ହେତୁ ମୁଁ ଭାଗ୍ୟବାନ, ମୁଁ ଭାଗ୍ୟବତୀ ଯେ ତୋର କ'ଣ ଏଠିକୁ ବୁଲିବାକୁ ଆସିଛି, ତୋର ଏଇ ଦେଶକୁ ବୁଲିବାକୁ ଆସିଛି। ସତରେ ମା ତୁ କ'ଣ ଜଗତଜନନୀ, ଧନ୍ୟ ମା ଯେମିତି ଆମର ସବୁ ଅଳି ଅର୍ଦଳିକୁ ସହ୍ୟ କରିଦେଇ ଆମକୁ କ'ଣ କରିଦିଏ? କ୍ଷମା କରିଦିଏ। ଆମର ସମସ୍ତ ଧୃଷ୍ଟତାକୁ, ଆମର ସବୁ ଭୁଲକୁ କ୍ଷମା କରିଦିଏ। ମା ତୁ ମଧ୍ୟ ସେହିପରି ଆମର ସବୁ ଦୁଷ୍ଟତାକୁ କ୍ଷମା କରିଦେଉଛୁ। ତୁ ହିଁ ଏକା ଆମର ମାନେ ମା ପରି ମାଟିଏ, ଅର୍ଥାତ୍ ମା ନିଜ ମା ସହିତ ସେ ମାଟି ମାକୁ ତୁଳନା କରିଛନ୍ତି। ପିଲାମାନେ ବିଶେଷ ଆଉ କିଛି ଆମର ଆଲୋଚନା କରିବାର ନାହିଁ। ଏତିକି ହିଁ ତୁମର କୋଶ୍ଚିନ୍ସ ଏଇ 3ଟା ଚାପ୍ଟର ଭିତରୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ମୁଁ ତୁମକୁ ଅଲରେଡ଼ି ଦେଇସାରିଛି। ଆଶା କରୁଛି ତୁମେମାନେ এই ଭିଡ଼ିଓକୁ ଦେଖ। ୟା ପରେ ତୁମର ଗଳ୍ପ ବିଭାଗର ମଧ୍ୟ କିଛି କୋଶ୍ଚିନ୍ସ ନେଇ ଆସିବି, ଆଉ ଏକାଙ୍କିକା ପାର୍ଟରେ ମଧ୍ୟ ତୁମର କିଛି କୋଶ୍ଚିନ୍ସ ନେଇ ଆସିବି, ଯେଉଁଟାକି ତୁମର ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ପିଲାମାନେ ତୁମମାନଙ୍କୁ এই ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଭାବରେ ତୁମେ ସବସ୍କ୍ରାଇବ୍ ଗୋଟେ କରିଥାଅ। ଆଉ ଆଶା କରିବି ତୁମମାନଙ୍କୁ କେବେ ମନରେ ତୁମର ଥିବା ଅପୂରଣୀୟ ଜାଗାଟିକୁ ଅପୂରଣୀୟ ରହିବାରେ ମୁଁ ଦେବି ନାହିଁ। ସବୁବେଳେ ଚେଷ୍ଟା କରିବି ତୁମେ ମଧ୍ୟ କେମିତି ପରୀକ୍ଷାରେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ମାର୍କସ୍ ନେଇ ଆସିବ।
ରହୁଛି ପିଲାମାନେ, ବାଏ।